ମାନେ ଦେଖିବାର ତ ଯୋଉ କୋଉଳିଆ ସେପଟେ ମାନେ ଜାଗାଟା ଅଛି ପୁରା ଟୋଟାଲ ଜଙ୍ଗଲ ମାନେ ସେଠି ମରିଗଲେ ବି ମାନେ କିଏ ଜାଣିବେନି ଯେ ଆମେ ସେଠୁ ଯାଇକି ମରିଯାଇଛୁ ବୋଲି। ଫେରୁନାହାନ୍ତି ଗଲେ ଫେରୁନାହାନ୍ତି ଭିତରୁ ଗଲେ ତ ଫେରିବାଟା ତ ମୁଁ ଆପଣଙ୍କୁ ଭିତରକୁ ନଉଛି। ବୁଲୁ ସାଉଣ୍ଡ ବାହାରୁଛି କଣ? ରହିଥା ରହ ଏ ଭଗବାନେ ମାନେ ଖାଇଛି ହାଡ଼ ମାନେ ପ୍ରବଳ ହାଡ଼ ପଡିଛି ଭିତରେ। କି ଭାଇ କଣ ଅଛି ବୁଲୁ ସତରାଣ ଠାକୁରାଣ ଭାଇ ଝିଙ୍କ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଶୁଭ ସକାଳର ଶୁଭ ଆଶୀର୍ବାଦ ଆପଣଙ୍କର। ମୁଁ ହେଲୋ ମାନେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଧମାକା ଘୋଷ ବ୍ଲଗରେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା ଆଉ ତାର ମଜା ନେବା। କାହିଁକିନା ମୁଁ ଏବେ ଆମ ଘରେ ଅଛି। ବୁଲୁ ଘରେ ଟିକେ ଏବେ ଯିବା କାହିଁକିନା ଗୋଟେ ପୁରା ମଷ୍ଟ ବିଶ୍ୱାସ କରିବେନି ଗୋଟେ ମଷ୍ଟ ହଣ୍ଟେଡ଼ ଜାଗାକୁ ଆଜି ଯାଉଛୁ। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଆଉ କେଉଁ ଜାଗାକୁ ଯାଉଛୁ ମାନେ ଆପଣ ଶୁଣିକି ବି ଶୁଶୁ ହେଇଯିବ। ବୁଝିଲେ ତ ଜାଗା ଦେଖିବା ଦୂରର କଥା। ଚାଲନ୍ତୁ ସେଠି ବୁଲୁ ଘର ଟିକେ ଗଲେ ହିଁ ଆପଣଙ୍କୁ ଦେଖେଇବି। ତ ଗାଇସ୍ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଡଙ୍ଗାକୁ କାହିଁକି ନା ଜାଗାଟା କିଛି ଏମିତି ଯେ ଯିବା ପାଇଁ ବି ଅସମ୍ଭବ। ମାନେ ଡଙ୍ଗାରେ ଯିବାକୁ ପଡ଼ିବ କାହିଁକି ନା ସମୁଦ୍ର ଆଉ ଚିଲିକା ମାନେ ମଝିରେ ସେ ଢାବାଟା 100 ବର୍ଷର ଢାବା ସିଏ। ଆଉ ଆମେ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇବି। ବୁଲୁ ଆସିନାହାନ୍ତି ଦେଖନ୍ତୁ, ପାର୍ଥ ଆଉ ଇଏ ଆମର ନୂଆ ସାଙ୍ଗ ଜଣେ ପ୍ରଦୀପ୍ତ ରଞ୍ଜନ ମଲ୍ଲିକ ଆଉ ବୁଲୁ ମୁଁ 4 ଜଣ ଯିବୁ। ଆଉ ସିଏ କ'ଣ ପାଠ ଧରିକି ନେଇକି ଯାଉଛି ତା ଟିଫିନ୍ ପାଇଁ ଟିକେ। ତ ଗଲା ପରେ ଆପଣଙ୍କୁ ଦେଖେଇବି ଆଉ ଢାବାଟା କୋଉଠି ପଡ଼ିବ। ଗାଈ ଦେଖିପାରୁଥିବେ ମାନେ ଦେଖିପାରୁଥିବେ ଯୋଉ କୋଉଳିଆ ସେପଟେ ମାନେ ଜାଗାଟା ଅଛି ପୁରା ଟୋଟାଲ ଜଙ୍ଗଲ ମାନେ ସେଠି ମରିଗଲେ ବି ମାନେ କିଏ ଜାଣିବେନି ଯେ ଆମେ ସେଠୁ ଯାଇକି ମରିଯାଇଛୁ ବୋଲି। ମାନେ ଏମିତି ସେପଟେ ଜାଗା ଲୋକ ଦିନରେ ଯିବାକୁ ସେଠି ଭୟ କରନ୍ତି। ତ ବର୍ତ୍ତମାନ ଆମେ ଦିନରେ ଯାଉଛୁ ଭିଡ଼ିଓ କରିବୁ ଆଉ ରାତିକି ବି ଯିବାକୁ ଚେଷ୍ଟା କରିବୁ। ନିଶ୍ଚୟ ଚେଷ୍ଟା କରିବୁ, ବହୁତ ଚେଷ୍ଟା କରିବୁ ରାତିକି ଯାଇକି ଭିଡ଼ିଓ ସେଠି କରିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଡଙ୍ଗାକୁ ଯାଉଛେ। ତ ୟାର ମାନେ ବିଲିଭ୍ କରିପାରୁନୁ ମାନେ ଏତେ ମାନେ ସିଚୁଏସନ୍ ଆମେ ଯାଉଛୁ। ଭିଡ଼ିଓ ଗାଇଜ୍ ଏମିତି ଭିଡ଼ିଓ ଆସୁନଥିଲା କ'ଣ ପାଇଁ ନା ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ହେଲା ମାନେ ଘରେ ଟିକେ ରାଜି ହେଉନାହାନ୍ତି ଭିଡ଼ିଓ କରିବା ପାଇଁ। କାହିଁକିନା ଦେହ ପା ଖରାପ ରହୁଛି ତ ସେଥିପାଇଁ ଘରେ ରାଜି ହେଉନାହାନ୍ତି ଭିଡ଼ିଓ କରିବା ପାଇଁ। ତଥାପି ବି ତ ତାଙ୍କ ବାପା ମାଆଙ୍କ କଥାକୁ ତ ଅମାନ୍ୟ କରିକି ଆମେ ଆଗକୁ ଯାଇପାରିବାନି ନା। ତ ତଥାପି ଆମେ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ଭଲ ପାଇବା ଅଛି। ତ ସେଇଥିପାଇଁ ଆମେ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିଛୁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। କାହିଁକିନା ସେମିତି ଜାଗା ଆମକୁ ମିଳୁନି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ସେମିତି ଜାଗା ଆମକୁ ମିଳୁନି। ଆଉ ଯେତେବେଳେ ମିଳିବ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆଣିବୁ। ତ ପବନଟା ସେଥିପାଇଁ ଆପଣଙ୍କୁ କ୍ଲିୟର ଶୁଭାଯାଉନଥିବ। ପ୍ଲିଜ୍ ଦୟାକରି କହୁଛି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ କାହିଁକିନା ବହୁତ ଲେଟ୍ ହେଇପାରେ ଭିଡ଼ିଓ। କାହିଁକିନା ଆମେ ଏପଟୁ ସେପଟକୁ ଯିବୁ ଆପଣଙ୍କୁ ଟୋଟାଲ୍ ଦେଖିବାକୁ ପଡ଼ିବ। କାହିଁକିନା ଆପଣ ଷ୍ଟ୍ରଗଲ୍ଟା ଦେଖନ୍ତୁ। ମାନେ ଗାଇସ୍ ସେଇ ଡଙ୍ଗାରେ ଆମେ ଯିବୁ ବହୁତ ଜୋରରେ ପବନ ହେଉଛି ତ ସେଥିପାଇଁ ଭଏସ୍ଟା କ୍ଲିୟର ଆସିପାରୁନଥିବ। ସେ ଡଙ୍ଗାରେ ଆମେ ଯିବୁ ଦେଖନ୍ତୁ ପାର୍ଥର ଆମ ଲିପୁର ଚଢ଼ିଗଲୁ ଡଙ୍ଗା ଉପରେ। ମୁଁ ଏବେ ଡଙ୍ଗାକୁ ଯିବି ଆଉ ବୁଲୁ ତ ଆସିନାହାନ୍ତି, ବୁଲୁ ଆଉଛନ୍ତି। ବୁଲୁ ଆସିଲେ ମିଶିକି ସେପଟକୁ ଯିବୁ। ତ ସେପଟେ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ଚାଲୁ କରିବି। ତ ରହୁଛି। ତ ଗାଈ ବର୍ତ୍ତମାନ ପହଞ୍ଚି ଯାଇଛୁ। ପବନ ତ ବହୁତ ଜୋର ହଉଛି ସେଥିପାଇଁ ଭଏସ୍ କ୍ଲିୟର ଆସିପାରୁନଥିବ। ସେଇପଟେ ଆମେ ଯିବୁ ଚାଲି ଚାଲିକି। ଆଉ ଗାଁଟା ଦେଖିପାରୁଥିବେ କୋଉଠି ଆମର ଗାଁଟା ହେଲାଣି ସେମାନେ ଦେଖା ବି ଯାଉନୁ। କେତେ କିଲୋମିଟର ହବ ଯାହେଲେ? କେତେ କିଲୋମିଟର ହବ? ଯାହେଲେ 5 ପ୍ଲସ। 5 କିଲୋମିଟର ଅଧିକ ହବ। ତାହେଲେ 5 ପ୍ଲସ ହେଲେ 10। ତାହେଲେ 7 କିଲୋମିଟର ହବ ମାନେ ଏଇଠୁ। ତ 100 ବର୍ଷର ଢାବା ମାନେ ବ୍ରିଟିଶ ଶାସନର ଢାବା ସିଏ, ରାଜାଙ୍କ ଅମଳର ଢାବା ସିଏ। ୟାକୁ ଆସିବାକୁ ଜାଣ ମୁଁ ଏଇନା ବତେଇ ଦଉଛି। ବର୍ତ୍ତମାନ ଯାଇକି ଦେଖିବେ।
तो गाइज बर्तमान आसी पहुँची जाइए जगह उपर स्पट उपर पूरा फाइनाल आसी पहुँची जाइए जंगल तो कौन देखो पारे माने जंगल किलोमीटर किलोमीटर भी हिसाब ना माने जो लंबी तो आम ढाबाटा कौटा पड़ो सेपटे पार होगी जावाक पड़ो ढाबाटा आउ ये ढाबा विषय आम ठीक स्थानीय लोक पचार माने जो मैंने कि जाल फाल बस जीविका निर्वाह कर किसी स्थानीय बासिंदा पचार ढाबा प्रकृत केते वर्ष कहीं आम आपको हुए आप भावुते आम आपको मिछ कथा कहूँ तो से मुखर शुणा प्रकृत ढाबाटा केते वर्ष है राति गले कौन कौन घटो कौन ना तो चलतु बुझिकी देखा गोटे भिडियोटा करूँ ढाबाटा जो अच्छी गोटे ढाबाटा अच्छी केते वर्ष ब्रिटिश समय ढाबा ना तार हिसाब केते वर्ष भी कही आपने भी कहि पारे आमे तो आपण से बापा अमल माने जे माने कहिथन ना आमे कहि पारू तांको बापा अमलर माने आमे आउ सेतरे आउ माने कोन सेठी ढाबा रे कोन अछि कोन जीव से जा जीव तो अछन से भितर के जाई पार ना दी पशु के भितर किछ कहि पारू ना किसी ढाबा भितर जाई पार जा जीव मोर खाली को देखि आसे कथा सुनले तो से ढाबा बाबू आज बंद जीवाक लोक भय करछन दिन रे हां दिन रे जाई पारुन दिन रे भी जाई पारुन भितर को भी दिन रे जाई परना रात्रि गले असुविधा रात्रि रे जाई पारुन दिन रे जाई पारुन जीव से आ फेरीबार ना चांस नहीं सुनले तो चलते से ढाबा पाखु जीवा हां 100 माने बहुत ऊर्ध्व आपन बयस केते जाले आपन तो 40 42 मते 42 वर्ष हलानी तन बापा आपण भाबंतु ब्रिटिश शासन रो से ढाबा अछि ब्रिटिश शासन ढाबा ना ब्रिटिश शासन ढाबा माने कोथि कारण जो माने पूर्व राजा अमल रे जो राजा अमल रे सेटा हेतला तो राजा माने सब एमती करंदी जो ब्रिटिश शासन जल करतला सेतेबेले राजा माने सब एमती जंगल आट धरी कोट ढाबा धरी जिन करबी चलतले से विषय करतले गुप्त हमर माने माने रहतले एमता करी से करतले सेतरे से रही ता केमती की जानि जे हम कहि पारि ना से भीतर के फेरना दी गले फेरना दी से जागा गाय जी जाउची माने फेरीबार तार पूरा भितरु गले के फेरना मन पुनी दिन रे दिन दी पर तो चेष्टा करिछु भितरु जाई पारु तो आपण मानक पई हम से जागा पर जिबा को जीवु आ देखिबा जे प्रकृत रे कोन होउची तो आमे फेरिबो कि ना जानिनु भितरु गले तो फेरियाटा तो देखिले तो से माने कहउछन भगवान को डाकंतु समते केन जाई कि भल जाई कि भल रे आसंतु जीव बोली तो जीव जंतु जेटी भय अधिक ला जीव जंतु वन्य काइना जंगल टा ना पूरा वन्य जंतु एटी भरपूर से ढाबा पुतिएला से ढाबा पुतिएला बाली पूरा पुतिएला किंतु घर अछि घर जेमिति गुंफा रास्ता सेमिति रहि छै धन्यवाद तो गाइस सुन जा तो माने पूरा एक्चुअली माने पूरा माने आपण बिलीव भी करि परबिनी न देखिला पर्यंत से ढाबा बिलीव भी करि परबिनी न देखिला पर्यंत माने एते खतरनाक से ढाबा माने गोटे 40-45 वर्षर लोक माने तांको बापांग अमलर से ढाबा माने विश्वास करंते आपण भाबी पारिबेनी एटा राजांग अमलर किए कहूँ ब्रिटिश शासन माने जो शासन करते ये आसिक रोते आउ किए कहते राजा जो एपटे जावासा करते बासस्थान एमरजेन्सी बासस्थान किसी घर कोठीर करते माने एत भयंकर राति गाइज केमी जीवु आमको चिंता पड़ी माने राति केमी आपको देखू आईटा आम निश्चय जीवु एटा राति निश्चय जीवु आपको देखू आमर जहाँ हम से आपण मानकर भल पाइबा आपण मानकर आशीर्वाद आमको निश्चय मु आशा करुँचे निश्चय मत से ढाबा पाक राति नहीं जीव आ निश्चय आम जीवु आ वीडियो करूँ तो आप प्लीज वीडियोटा लंग हो पारे कि वीडियोटा कंटिन्यू करूँ प्लीज दयाकोरी वीडियोटा कंटिन्यू करूँ आ सब्सक्राइब करूँ लाइक करूँ एमती भल भल कहीं आम गाइज वीडियो आनी पारुनु एइथिपाई जे सेमिति भल आमको हर जगह मिलूनी तो सेमिति जगह जब मिल निहाती वीडियो आणबू जदि आपण मानकर किसी सेमिति आखि आगे जगह अच्छी तो आमको प्लीज कमेंट करेंगे ना तो मेल इनबॉक्स में मेसेज करेंगे चलते ढाबा पर गला मैंने आप वीडियो स्टार्ट करेंगे तो गाइज ढाबा पूरा बहुत निकटवर्ती आम हृदय स्पंदन जो भाया बढ़ी चली आपण मैंने बिलीव करें मैंने एत भय दिन में कहीं से लोक शुणला तांकर सब सुसु लगिला कहीं दिन दीपर तो आप जानते सी जो भाया कथा कहले कौन अच्छी मन सब जीवा तो
ସେଟା ହେଲା ଢାବା ମାନେ ଜଙ୍ଗଲ ଟୋଟାଲ ଗାଇଜ ଦେଖିପାରୁଥିବେ ମାନେ ଟୋଟାଲ ଉପରେ ଜଙ୍ଗଲ ପୁରା ଟୋଟାଲ ଉପରେ ଜଙ୍ଗଲ ଆଉ ଗାଁଟା ପୁରା ଆମର ସେପଟେ ଯାଇକି 7-8 କିଲୋମିଟର ହବ ସେପଟେ ଗାଁରେ ଗାଇଜ ସବୁଠୁ ବଡ଼ କଥା ମାନେ ଏଠି କିଛି ହେଇଗଲେ ଏମର୍ଜେନ୍ସି ପାଇଁ କିଛି ବି ନାହିଁ ଏଠି କାହିଁକିନା ଆମେ ଡଙ୍ଗା ନେଇକି ଏପଟୁ ସେପଟକୁ ଗଲା ଆସୁକୁ ଜଣଙ୍କର କିଛି ଯଦି ହେଇଥିବ ସିଏ ଏଇଠି ହିଁ ଯିବ ତ ଏଇ ଗୋଟା ହିଁ ବହୁତ ଦୁଃଖ ଲାଗୁଛି ରାତିରେ ପୁଣି ଚେଷ୍ଟା କରୁଛୁ ବି ଆମେ ଯିବା ପାଇଁ ଢାବା ଉପରକୁ ତ ଚାଲନ୍ତୁ ଢାବା ପାଖକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବା କାହିଁକିନା ଢାବା ଆଗରେ ଅଛି ବହୁତ ବଡ଼ ଜଙ୍ଗଲ ପୁରା ଥିଲା ଏଇଟା ଭୟ ଲାଗୁନି ତ ନାଇଁ ହେଁ ମାନେ ଗାଈ ଦେଖିପାରୁଥିବେ ମାନେ କୋଉ ଭଳିଆ ମାନେ ଆଉ କହିବି ହଉନି ପାଟିରୁ କଥା ବି ବାହାରୁନି ମାନେ ଜାଗା ଉପରକୁ ଯେତେ ପାଖେଇ ପାଖେଇ ଆସୁଛୁ ସେ ତ ହୃଦୟର ସ୍ପନ୍ଦନଟା ବହୁତ ଆଗକୁ ବଢ଼ି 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 ଯାଉଛି ତ କ'ଣ ହବ ଗୋଟେ ଖାଲୁଟା ଅଛି ସେ କ'ଣ ଗଧିଆ ମାନେ ସେ ଶୁଅନ୍ତି ନା କ'ଣ ତ ଗଧିଆ ମାନଙ୍କର ଏଠି ଗଧିଆ ମାନଙ୍କର ପୁରା ରାଜା ଆଜ୍ଞା କହିବାକୁ ଗଲେ ଜଙ୍ଗଲରେ ହଁଟି ମାନେ ଗାଇଜ ଆପଣ ନୋଟିସ୍ କରନ୍ତୁ ଆପଣ ନୋଟିସ୍ କରନ୍ତୁ ମାନେ ସାଉଣ୍ଡ ବାହାରୁଛି ଏଇଠୁ ବୁଲୁ ସାଉଣ୍ଡ ହେଲା ନୋଟିସ୍ କରନ୍ତୁ ମୁଁ ବାରମ୍ବାର କହୁଛି ଆପଣଙ୍କୁ କାନରେ ଇୟରଫୋନ୍ ଦେଇକି ଶୁଣନ୍ତୁ ଆଉ ବାରମ୍ବାର କହୁଛି ନୋଟିସ୍ କରନ୍ତୁ ସାଉଣ୍ଡ ବାହାରୁଛି ପରଫେକ୍ଟଲି ପୁରା ସିରିୟସ୍ ସାଉଣ୍ଡ ବାହାରୁଛି ମାନେ ଦିନ ଦିପହରେ ସାଉଣ୍ଡ ବାହାରୁଛି ରାତିରେ କ'ଣ ହବ ମାନେ ପ୍ରକୃତରେ ଯୋଉଟା ଢାବା ତାରି ବର ଗଛ ତାରି ଉପରେ ଉଠିଗଲାଣି ମାନେ ତ ଉପସ୍ଥିତ ଯେହେତୁ ଲୋକ କହିଲେ ମାନେ ଗାଈ ସେ ବର ଗଛଟା ଦେଖିବେ ସେ ବର ଗଛଟା ଦେଖୁଥା ସେ ବର ଗଛଟା ଗାଈ ଦେଖିପାରୁଥିବେ ମାନେ ଢାବା ଉପରେ ସେ ବର ଗଛ ହେଇଯାଇଛି କାହିଁକିନା ଏତେ ଆମେ ନିଜେ ବାଟ ବାହାର କରିବୁନି ତା ଯାଇକି ପହଞ୍ଚିପାରିବା ତା ଛଡା ଆଉ ଏବେ ତ ଗାଈ ଜଙ୍ଗଲ ପ୍ରାୟ ସଫା ହେଇଯାଇଛି ନହେଲେ ଆପଣ ବିଶ୍ୱାସ କରିବେନି ଏଠି ଯିଏ ଆସିବ ଫେରିବାର ବାଟ ତ ତାର ନାହିଁ କିନ୍ତୁ ସେ ଜଙ୍ଗଲରେ ଭୁଲିଯିବ ଯେ କୋଉ ବାଟେ ସିଏ ଆସିଛି ବୋଲି ମାନେ ଏମିତି ଜାଗା ଆପଣ ଆସିଲେ ଭୁଲିଯିବେ କୋଉ ବାଟେ ଯିବେ ବୋଲି ରାସ୍ତା ପାଇବେନି ତାର ତ ଦେଖିବା ଆଗକୁ ଯିବା ଆଗକୁ ଯାଇକି ଦେଖିବା ବାଡ଼ି ବାଡ଼ି ସବୁ ଧରତ ହେଲା କାଳେ କ'ଣ ଜୀବଜନ୍ତୁ ବାହାରି କ'ଣ ହବ ବାଡ଼ି ଦେଖିକି ସମସ୍ତେ ଗୋଟେ ପଟେ ରୁହ ପ୍ରଥମେ ଦେଖନ୍ତୁ ହେଲା ଏଇ ଏରିଆଟା ପ୍ରଥମେ ଦେଖନ୍ତୁ ଦେଖ ମାନେ ଗାଇଜ କହିପାରିବୁନି ପୁରା ଅଲରେଡି ବ୍ୟାଣ୍ଡ ବାଜିଗଲାଣି ମାନେ ଦିନ ଏରିଆଟା ଏଇ ଏରିଆଟା ବି ଦେଖୁନା ହେଲା ପାଖରେ ବିକଟ କହିପାରିବି ମାନେ ଯୋଉ ଭଳିଆ ମୁଣ୍ଡ ଖରାପ ପୁରା ଯୋଉ ଢାବା କଥା କହୁଥିଲି ପ୍ରଥମେ ଦେଖାଯାଉଛି ଗୁମ୍ଫା ବି ଦେଖାଯାଉଛି କେତେ ଭୟଙ୍କର ମାନେ ଗାଈ ଦେଖିପାରୁଥିବେ ଏଠି ସେଇ ଢାବା ସେଇଟା ଜୁମ୍ କର ଦେଖିଲେ ସେ ବିଲ୍ଡିଂ ଦେଖାଯାଉଛି ସେ ବିଲ୍ଡିଂଟା ହେଲା ସେଇ ଢାବା ତ ଗୁମ୍ଫା ମାନେ ଗୁମ୍ଫା ଗାଇଜି ବିଶ୍ୱାସ କରିବେନି ଉପର ଗଛ ଦେଖୁନ ଗଛ ପତ୍ର ତା ଉପରେ ଉଠିକି କୋଉ ଭଳିଆ ଭୟଙ୍କର ଜଙ୍ଗଲ ମାନେ ଏଡ ବଡ ଗଛଟା ତା ଉପରେ ବର ଗଛଟା ପାଖକୁ ସେକେଣ୍ଡ ମୁଣ୍ଡ ଆଉ ମୁଁ ତଳେ ଅଛି ଆମେ ଏଇ ତଳକୁ ଭିତରକୁ କିଏ ଦେଖିନାହାନ୍ତି ମାନେ ଅଧାପତି ହେଇଛି କ'ଣ କରିବା ମାନେ ଏଠି ଆସିବାକୁ ହିଁ ଏଇଠି ବୋଲି ଆମେ ଜାଣିନ ଆଜି ନା? ପ୍ରଥମ ଥର ଆଇଛୁ ଏଇପଟେ ମାନେ ନୁହଁ, ଏଇପଟେ ଗୋଟେ କେହି ବିଶାଳ ଏପର୍ଯ୍ୟନ୍ତ ବଡ ଏଇ ଖାଲ ଢାବାକୁ ଅଛି। ଆସିନାହାନ୍ତି ସେ ଲୋକଟା ତ ଆପଣ ଶୁଣିଲେ ମୁଁ ଅଧିକା କିଛି କହିପାରିବିନି କାହିଁକିନା ମୁଁ କୋଉଟା? ସିଏ ମୋ କେତେ ବଡ଼ ତ ଜାଣିପାରୁଥିବେ ତ ଚାଲୁନ ଆପଣ ପାଖକୁ ଯାଇକି ଦେଖିବା ଚାରିପଟୁ ଏଇ ଚାରିପଟୁ ହେଲା ହାତରେ ସବୁ କ'ଣ ଧରିତ ହେଲା ଲିକୁ ହାତରେ ଗୋଟେ କ'ଣ ଧରିତ ହେଲା କାଳେ କ'ଣ ସାଉଣ୍ଡ ଭିତରକୁ ସାଉଣ୍ଡ ବୁଲୁ ସାଉଣ୍ଡ ହେଲା ସାଉଣ୍ଡ ହଉଛି ଭିତରୁ ଦିନ ବେଳେ ସାଉଣ୍ଡ ପଶୁ ପକ୍ଷୀ କ'ଣ ମରିଥିବ ମାନେ ବହୁତ ଜୋରେ ସ୍ମେଲ ହଉଛି କ'ଣ ଗୋଟେ ମରିଛି କି କ'ଣ ବହୁତ ଜୋରେ ସେଥିପାଇଁ ସ୍ମେଲ ହଉଛି ମାନେ ଗାଇଜ ଦେଖିବ ତ ଢାବା ଗୁମ୍ଫା ଆଉ ସେ ଗୁମ୍ଫା ଭିତରେ କ'ଣ ଅଛି କ'ଣ ନାହିଁ ହେ ଭଗବାନ
भाड़ी भाड़ी कौन धरिया पड़ो चलो को मोबाइल धरलु ଗୋଟେ ଗୀତ ବଜି ଦେଇଥିଲେ ହେଇ ହେଇ ବୁଲୁ ଗୋଟେ ଧର କଣ ଧରିছে ବିଶ୍ୱାସ କରିବେନି ମାନେ ସେ ଗୁମ୍ଫାକୁ ଦେଖାନ୍ତୁ ଦେଖୁ କ୍ୟାମେରା ଭଲ ଦେଖ ଗୁମ୍ଫାକୁ ଦେଖା ହେଲା ଗୁମ୍ଫାକୁ ଦେଖନ୍ତୁ ସେ ଗୁମ୍ଫାରେ ଅଲରେଡି ଭୟ ଲାଗୁଛି ମାନେ ଏତେ ମାନେ ଦିନ ଦିପରେ ସେ ଗୁମ୍ଫାରେ ଭୟ ଲାଗୁଛି କାଳେ କି ଥିବ କଣ ହବ ତଥାପି ଚେଷ୍ଟା କରିବୁ ଭିତରେ ଚାହିଁଲେ ବି ଦେଖି ପାରିବା ଏଇଟା ଧର ଏଇଟା ସେ ଭିତରେ କିଛି ନାହିଁ ଜାଣିଛ ନା ତ ମୁଁ ଆପଣଙ୍କୁ ଭିତରକୁ ନଉଛି ବୁଲୁ ସାଉଣ୍ଡ ବାହାରୁଛି କଣ ରହିତେ ରହ କଣ ସାଉଣ୍ଡ ହଉଛି କଣ ଚିମିଟା ତା ଭିତରେ ଫୁଲ ଆ ଭିତରେ ମାନେ ଆ ଭିତରେ ରାସ୍ତା ଅଛି ହଁ ଭାଇ ଅନ୍ଧାର ଦେଖାଯାଉଛି ଭିତରେ ମାନେ ଗାଈ ଯାହା ଭିତରେ ଦିନରେ ଅନ୍ଧାର ଦେଖାଯାଉଛି ଆ ଭିତରେ ଚିମି ଚଟିଆ ବୁଝିପାରିଲ ହଁ ହଁ ତା ଚିମିଣି ଚୋଟି ଉଠା ଲାଇଟ୍ ପକେଇଲେ ଏ ଭାଇ ଚିମିଣି ଚୋଟି ଯା ଦେଖ କି ଭଗବାନ ହେଇଲା ଚିମି ଚଟିଆ ଭିତରୁ ମାର ଏ ଦୂରକୁ ଫକ୍ସ ପକା ଦୂରକୁ ଦେ ବୁଝିଲ ହେଲେ ମୋବାଇଲ ଧରି ଚିମି ଚଟିଆ ମୋବାଇଲ ସାଉଣ୍ଡ ହଉଛି ମୋବାଇଲ ତ କଣ ସାଉଣ୍ଡ ବାହାରୁଛି ଗୋଟେ ତା ଭିତରକୁ ଯାଇ ହବ ନାଇଁ ଭିତରକୁ ଯାଉନି ଡେଞ୍ଜର ମାନେ ଗାଈ ଦେଖନ୍ତୁ ଚିମିଣି ଚୋଟିଆ କେମିତି ଉଡୁଛନ୍ତି ମାନେ ଆହୁରି ଭିତରେ ବହୁତ ଗାଡରେ ତାର ଆହୁରି ଅଛି ତାର ଆଉ ଗୋଟେ ମହଲ ତା ତଳେ ଅଛି ମାନେ ଚିମିଣି ଚୋଟିଆ କୋଉ ଭାବରେ ଉଡୁଛନ୍ତି ସେ ଭିତରେ ଦେଖନ୍ତୁ ପୁରା ଲାଇଭରେ ଆପଣ ଦେଖନ୍ତୁ ଭିଡିଓ ଉପର କଭର କଲେ ଉପର କଭର କରେ କେମିତି ଜଙ୍ଗଲ ଉଠିକି ବିଲ୍ଡିଂ ଉପରଟା ଗାଈ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ବିଲ୍ଡିଂ ଉପରେ ଗଛ ଭଗବାନ ମାନେ ଇଏ ଗୋଟେ ମହଲ ମାନେ ଉପରେ ଗାଈ ଦେଖିପାରୁଥିବେ ମାନେ ପୁରା ଏକାଥରେ ଜଙ୍ଗଲ ହେଇଯାଇଛି ଉପରଟା ଦେଖ ଏଠି କଣ ପଡିଛି ହଁ କି ଭଗବାନ ମାନେ ଗାଈ ଯେ ହାଡ଼ ପଶୁ ପକ୍ଷୀ କୋଉ ପଶୁ ପକ୍ଷୀର ହାଡ଼ କି କଣ ତାକୁ କିଛି କରନି ନାଇଁ ମହାଶୟ ଏଠି ହାତ ମାରନି ତୁ କାହିଁକି ଟାଇଗର ଦେଖୁନ ତମେ ହିଂସ୍ର ଜାତୀୟ ପଶୁଟା ମରିଛି କିନ୍ତୁ ସେପଟେ ମୁଁ ଜାଣିଛି ଲିକୁ ଆଇଥିରେ ଯାଇବୁନି କି ତ ନାଇଁ ବୁଲୁ ଏପଟକୁ ଆସ ସେପଟେ 6 କୁଣିଆ ସେପଟେ 6 କୁଣିଆ ଏ ବାଡ଼ି ଲିକୁ ଗୋଟେ ବାଡ଼ିଟା ଧରୁନୁ ହାତରେ ବୁଲୁ ତମେ ଆଗେ ଚାଲ ବାଡ଼ିଟା ଧରିକି ଉଠେ ଗାଈ ଦେଖିପାରୁନୁ ହାଡ଼ କେମିତି ପଡ଼ିଛି ମାନେ ଦିନ ଦିପରେ ଏମିତି ଭାଇ ରାତିରେ କେମିତି ଆସିବୁ ଚିନ୍ତା ପଡ଼ିଲାଣି ଗାଈ ଛି କଣ ଗନ୍ଧ ହଉଛି ଛି ବୁଲୁ ଏଇନା ସ୍ମେଲ ବାଲା ବହୁତ ଆଉଛି ବୁଲୁ ସେ ବଡ଼ ଠେଙ୍ଗାଟା ଧରିଛି ବଡ଼ ଠେଙ୍ଗାଟା କଣ କଲ ସ୍ମେଲ ବହୁତ ଜୋର ହେଇଯିବ ଲାଇଟ୍ ପକେଇଲି କୁ ଛି 4:45 ବାଃ ଛି ଗ୍ୟାସ କେତେ ରହୁଛି କି ମରିଯାଇଛି ପଶୁ ରହୁଛି ମାନେ ଗାଈ ରହି ହଉନି ମାନେ ଯୋଉ ଭଳିଆ ସ୍ମେଲ ହଉଛି ରହି ହଉନି ଟୋଟାଲ ଏଠି କଣ ମରିଯାଇଛି ନା କି ମରିଛି ନା କଣ କେଜାଣି ମୁଁ ହେଇଠି କଣ ଗୋଟେ ମରିକି ସେଇଠି କଳା ହେଇକି ମରିକି ହେଇଛି କଣ ମରିଛି ସେଠି ଛି ଲିକୁ ଲାଇଟ୍ ମାରେ ଭିତରକୁ ହାଡ଼ ପଡ଼ିଛି ଭିତରେ ହେଇ ହାଡ଼ୁ ଲାଇଟ୍ ପକେଇଲୁ ଇଏ ଭାଇ ଭିତରେ ଗାଈ ମାନେ ପ୍ରବଳ ହାଡ଼ ପଡ଼ିଛି ଭିତରେ ଏ ଭଗବାନ ମାନେ କୋଉ ରାଜାଙ୍କ ଅମଳ ବ୍ରିଟିଶ ଶାସନ ଘର ଇଏ କେତେ ମହଲା ଭିତରେ ଗୋଟେ ତଳ ମହଲା ପୋତି ହେଇଛି ନା 2 ମହଲା ତଳେ
ଆପଣଙ୍କୁ ଚାରିପଟ କଭର କରି ଦେଖାଉଛି। ଏଠାରେ ପାର୍ଥ ଭିତରକୁ ଯାଇକିରି হ্যাঁ এইপটକୁ ଯିବ ଯିବ ସେଇ ଏଇପଟୁ ଯାଇକି ଭିତରେ ବନ୍ଧ ହଉଛି ନା କୋଉପଟୁ ସେପଟେ ନାଇଁ ସେପଟେ ଫାଙ୍କା ଥିଲା ବୋଧେ ଗୋଟେ ଚିମିଣି ଚଟିଆ ଉଡୁନଥିଲେ ହଁ ସେଇପଟକୁ ଯିବା ଚାଲୁନ ଖାଲି ଟିକେ ଭିତରକୁ ଯିବା ବୁଝିଲା ବୁଲୁ ବୁଲୁ ସେ ଭିତରୁ ଟିକେ ଯିବା ଯୋଉପଟେ ଚିମିଣି ଚଟିଆ ଯୋଉପଟେ ଉଡୁନଥିଲେ ହଁ ଏପଟେ ସ୍ମେଲ୍ ବହୁତ ଜୋର ହେଉଛି ରହିହେଉନି ସେପଟେ ଟିକେ ଭିତରୁ ଯାଇକି ଦେଖିବା ଅଧିକ ଭିତରୁ ତ ଯାଇପାରିବାନି ମାନେ ମଣିଷ ମଲା ଭଳିଆ ବୋଲି ସ୍ମେଲ୍ ହେଉଛି ହଁ ଏଇଠି ଗୋଟେ ଗୁମ୍ଫା କ'ଣ ଏଠି ଗୋଟେ ଗୁମ୍ଫା ମା ମାନେ ଭାଙ୍ଗି ଯାଇଛି ଅଲରେଡ଼ି ତା ଉପରେ ଦିନରେ ବି ଟ୍ରଚର ଦରକାର ହେଉଛି ଏଇଭଳିଆ ବାଡ଼ି ଫାଡ଼ି ଧରୁନ ଗୋଟେ କ'ଣ ହାତରେ କିଛି ଧରୁନ କିନ୍ତୁ ଆଗରେ ମାଡ଼ି ଚାଲୁଛୁ ଭିତରୁ ଯିଏ ଗୋଟେ ବଡ଼ ଠେଙ୍ଗା ଫେଙ୍ଗା ଧର ପାର୍ଥ ନିଜ ସେଫ୍ଟି ପାଇଁ ନିଜ ଦେଖ ସବୁ କ'ଣ ଗୋଟେ ଧର ହାତରେ ବାଡ଼ି ଫାଡ଼ି ଧରିକି ଆଗରେ ଚାଲ କି ଜଣେ ଯିଏ ଆଗରେ ଯିବ ତାକୁ ଲାଇଟ୍ଟା ଦେବ ବୁଲୁ ଆଗରେ ଯିଏ ଲାଇଟ୍ଟା ଧର ତମେ ପକେଟରେ ରଖିଛ ଗୋଟେ ଲାଇଟ୍ ଦେ କଥା ଏଠି ପ୍ରବଳ ଦେଖିନି ମୋର ହାଡ଼ ପଡ଼ିଛି ଧର ବୁଲୁ ଧର ଲାଇଟ୍ ଧର ଏଇ ଗୋଟେ ବାଡ଼ି ଫାଡ଼ି ଧରିଛୁ ଚାଲ କି ଭାଇ କ'ଣ ଅଛି ବୁଲୁ ସତରେ ଆଣ ଠାକୁର ଆଣ ଠାକୁର କ'ଣ ଗଲା ସେ ଭିତରେ ହେଇଠି ହେଇଠି ସେପଟେ ପଳେଇଲା ସେବାଡ଼କୁ ପଳାଇଥିଲି ହଁ ମୁଁ ଯାଇଥିଲି ଏଇ ଭିତରେ ଯାଇଥିଲି ବାଡ଼ି ଫାଡ଼ି କ'ଣ ଧର ତମକୁ କହୁଛି ତମେ ଛୋଟଟା ଗୋଟେ ଧରୁଛୁ ସେ ଭିତରକୁ ଦେଖ ଏଇ ଭିତରେ ଗାଇଛୁ କୋଉଠି ଥିଲା ମାନେ ଉଡ଼ିକି ଗଲା ସେପଟକୁ ଭାଇ ଝିଙ୍କ କୋଉଠି ଝିଙ୍କ ଭିଡ଼ିଓ ଦେଖି ସେଇପଟେ ଗଲା ଏତେ ବଡ଼ଟା ଦୂରେଇ ଝିଙ୍କଠୁ ମା ଇଏ ମାରିଦେବ ସି ସର ବସେଇ ସିନା ହଁ ବୁଝିଲ ଆଉ ଆମ ଜଙ୍ଗଲରେ ଝିଙ୍କ ଦେଖାଯାଉଛି କୋଉଠିଆ ଲାଇଟ୍ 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 ପକେଇଥା ସେପଟେ ଲାଇଟ୍ ପକେଇଲେ ଏପଟେ ଲାଇଟ୍ ପକେଇଲେ ଲିକୁ କ'ଣଟା ବୁଲୁ ଝିଙ୍କ ଅଛି ତମେ ଲାଇଟ୍ଟା ଆଉ ଗୋଟେ ମାରୁନ ଭିତରକୁ ଲିକୁ ଦୂରେଇ ଏଠି ଇଏ ଉଡୁଛନ୍ତି ଭାଇ ଚେମଣି ଚଟିଆ ଉଡୁଛନ୍ତି ବୋଲେ ଭିତରୁ ଯାଇ ହବନି ନା ଦେଖୁନ ଫକ୍ସ କେତିକି ପଡିଛି କ୍ୟାମେରାଟା ଆଗୁନି ହଁ ଦେଖି କୋଉଭଳିଆ ଚିମିଡ଼ି ଚଟିଆ ଗାଈ ଯୋଉ ଉଡୁଛନ୍ତି ମାନେ ରଖେଇ ବସେଇ ଦଉନାହାନ୍ତି ସେପଟେ ଚାଲୁନ ଯେ ବଡ଼ ଗୋଟେ କ'ଣ ଧର ଛୋଟ କାମ ଦବନି ବାଡ଼ିଆ ନା ନାଇଁ ଗୋଟେ କ'ଣ ଭାଇ କୋଉଟା ହାଡ଼ ପଡ଼ିଛି ବୁଲୁ କ'ଣ ହାତରେ ଧର କି ଗୋଟେ ପଡ଼ିଲା ମାନେ କ'ଣ ଆଗ ବାଡ଼େଇବା ହାତ ଗୋଟେ ଧରୁନୁ କ'ଣ ହଁ ମୁଁ ଧରୁଛି ଗୋଟେ
ସେ ଝିଙ୍କଟା କୋଉଠୁ ଗଲା? ଦେଖିଲ তুমি কি বলি দেখো ঝিଙ୍କটা দেখি না কোনটা ପାଠ କଣ ତ କୁହାଉଛି ତୁ କଣ କରୁଛୁ ସିଆଡେ ଦେଖୁଛୁ ଆମେ ଅଧିକ ଭୟ କରିକି ଅଛୁ ଏକୁଟିଆ ହୁଅନି କି ସେତିକି ରୁହ ଏକୁଟିଆ ତୁ ଇଆଡେ ଆସେ ରିସ୍କ ସବୁ ଜାଣିପାରୁଛୁ ନା ଗୋଟେ ମୋଟା ଜିନିଷ ଗୋଟେ ଧର ବୋଲିକି ଗୋଟେ ମାନେ ଝିଙ୍କ ଅଛନ୍ତି ଜଙ୍ଗଲରେ ମାନେ ଭାଇ ବୁଲେଇ ଦେଖିକି ଗଲା ଦେଖିକି ଦେଖ ପଛ ଗୋଟେ ଦେଖିଲ ଲାଗିଲା ବିଡିଲେ ସୁତା ବାହାରି ସେଇ ନାଇଁ ବ୍ୟାକ୍ କର ବ୍ୟାକ୍ ତୁ ଭଲ କରି ଯେମିତି ଯେମିତି ବାହାରି ସେମିତି କାଢୁନୁ ଦେମନ୍ତି ବାଡ଼ି ଦେ ଯେମିତି କାଢି ଲାଗିଛି ସେମିତି ସବୁ ଏଇଟା ବାହାରିବନି ଏଇଟା ସେମିତି ଭିଡେନି ରେ ଆଉ ଟିକେ ବୁଲୁ ବାରମ୍ବାର ହଉଛି ବଡ ବାଡିଟା ଧର ସଡନ କି ଗୋଟେ ବାହାରି ପଡେ ତ ବାଡେଇବ କେମିତି ଜାଣୁନ ବୁଡୁ ଦେଖେଇଛି ଆସୁନ ଏଠିକି ସେଠି ଜଣେ ଯିବା ଲାଇଟ୍ ଧରିକି ଆଗେ ଦେଖ କୁଆଡେ ନାହିଁ ଏଇପଟେ ମାରିବ କେହି କରିନାହାନ୍ତି ନାଇଁ ଝିଙ୍କଟା ଅଛି ନା ମତେ ଝିଙ୍କ ଅଛି ନା ଭଲ କିଛି କିଛି ହବନି ବୁଲୁ ତମେ ଧର ଲାଇଟ୍ ତମର ମନେ ତାଙ୍କ ପଛରେ କୋଉଟା ଧରିଥା କଭର ଦେ କଭର ଦେ ଦେଖ ଦେଖ ଏ ଭିତରୁ ସାଉଣ୍ଡ ହଉଛି ଗୋଟେ କିଉଟା ଅଛି ଲାଇଟ୍ ଦେଖି ଯାଅ ଏକୁଟିଆ ଫାଙ୍କଡା ଏପଟେ ନାହାନ୍ତି ତ ଗାଇଜ୍ କୋଉ ଭଳିଆ ଚିମିଣି ଚଟି ଦେଖିପାରୁଥିବେ ହେ ଭଗବାନ ମାନେ ମୁହଁରେ ମାଡ଼ ହଉଛନ୍ତି ସାଉଣ୍ଡ ହଉଛି ଦେଖିକି ବାପ ନଈ ତ ହୁଁ ମାନେ ଗାଈ ଯୋଉ ଭଳିଆ ଉଡୁଛି ମାନେ ମୁଣ୍ଡ ଖରାପ ବୋଲେ ଭିତରୁ ସେ ଭିତରୁ ତ ଯାଇ ହବନି ଯୋଉ ଭଳିଆ ହେଇଛି ଏଇଠି ଫଟୋ ଉଠାଅ ଥମଲେ ରଖିବାକୁ ହଁ ଥମଲେ ରଖିବା ଭିଡ଼ିଓ ଚାଲ ସେପଟୁ ଚାଲୁଛି କଣ ଦେଖିଛି ଭିଡ଼ିଓ ତ ଚାଲିଥିଲା ଏଇପଟୁ ଚାଲ ସେ ଝିଙ୍କଉରା ଗୋଟେ ଦେଖି ହାତରେ ଗୋଟେ ଧର ବୋଲି କହିଲେ କେହି ଗୋଟେ ଶୁଣୁନ ଆସିଛି ସଡନ ଗୋଟେ ଦେଖୁଛି ଝିଙ୍କ ବିଙ୍କ ପଶୁ ପକ୍ଷୀ ବାହାରୁଛି ବାଡ଼େଇବ ନା ହଠାତ୍ କି ଲାଇଟ୍ଟା କାଇଁ ଲାଇଟ୍ ଧର ଆଗେ ମାର ଏପଟୁ ମାର ତଳକୁ ମାରୁନ ସେ ଝିଙ୍କର ଏଇପଟୁ କୋଉଠୁ ଆଇଲେ ଭିତରକୁ ଗୋଡା ଆଣି ଭିତରୁ ଚାହିଁଲେ ଯାଇପାରିବ ବସ ପାଠ ବସ ଧର ନା କଣ ସେ ଗୋଟେ ନା ଏଇ ବଡ଼ ଇଏଟା ତା ଭିତରକୁ ପଡ଼ିଲ ଏଇଟା ଅସର ଭଲ ଜିନିଷଟା ତ ଲାଇଟ୍ ନେ ଦେଖି କେତେ ରିକ୍ସ ରେ ଭିଡିଓ କେତେ ରିକ୍ସ ରେ ଭିଡିଓ ହଉଛି ଜାଣିଛ ଯାହା କର ଜୀବନକୁ ଆଗ ନିଜ ଇଏ କରିକି ଦେଖିକି ଧରୁନୁ ଆଗ ଯାହା ଗୋଟେ ଧରିବୁ ନା ହାତରେ ରଖିଦେ ଦେଖି କାଉଳା ନାଇଁ ଚିମି ଚୁଟିଆ ଭିତରେ ଆଉ କିଛି ନାହିଁ ଭିତରକୁ ଯାଇହବନି ଏଇଟା ତଳୁଆ ଅଛି ନା ଉଠିଲା ସେ ମୁଣ୍ଡ ପୁଣା କିଛି ହବନି ମୁଁ ଯାଇଥିଲି ଆ ଭିତରକୁ ହଁ କେତେ ଗୋଟେ ଖାଲ ଏଇଟା ବୁଝିପାରିଲ ମାନେ କେଡେ ବଡ ଖାଲ ଗାଇଛି ଭିତରେ ମାନେ ଆହୁରି ଇଏ ଅଛି ତା ଭିତରେ ଏଇଟା ହେଲା ତାଲା ପଟା
হ্যাঁ এইটা তালা ବୋର୍ଡଟା ମାନେ ଆଗ ପୂର୍ବ କାଳରେ ଯେ ତାଲା ଥିଲା ଭିତରେ ହଁ। ଏଠି ଦେଖ ସେଟା ଯେ ଖାଲିଟା ଦେଖିଲ ହଁ। ସେଟା ମାନେ ଭିତରକୁ ଗବିଛି 2 ମହଲା ଭିତରକୁ ସେ ଖାଲିଟା ଦେଖିଲ କି ଆସ ଭିତରେ ଆସ ନା ଯାଇ ହବନି ଭିତରକୁ କିଛି ହବନି ଆସ ଭଲ ବୁଲୁ ଆସୁନ ନା ସେ ଭିତରୁ ଯାଇ ହବ ଆସ ରେ ମୁଁ କହୁଛି ବ୍ୟାକ୍ କରିଦିଅ ଦେଖ ଏଠି ଦେଖ ଏଠି ଦେଖ ଏଇଟା ଗୋଟେ ଖାଲ ଦେଖ ଏପଟେ ଖାଲ ଦେଖ ନା ଯାଇ ହବନି ଭିତରକୁ ଦେଖିଲ ଖାଲ ଦେଖ ମାନେ କେଡ ବଡ ଖାଲ ଖାଇଛି ଭିତରେ ଆଉ ଚାଲ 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 ଯାଇ ହବନି ଚାଲ କିଛି ହବନି କାଇଁ ଭୟ କରୁଛ କିଛି ହବନି ତୁ ବୁଲେ ଇଏ ଆସୁନା କୋଉରାକ ଏଇପଟେ ଆସିବ ଜାଣିପାରୁଛୁ ନା ଦିଲ ସେଇ ଭିତରକୁ ଯାଇଥାନ୍ତେ ଯୋଉ ଝିଙ୍କ ଦେଖିଲ ଦିଲ ଏଇଟା ଖାଲ ଯିବା ନା ପଳେଇବା ପଛକୁ ରିଟର୍ନ ତମ ଖୁସି ବୁଲୁ କଣ କରିବା କେଡେ ବଡ ବିଲ୍ଡିଂ ସେ କଭର କରିପାରିବନି ତମେ ତା ଭିତରକୁ ଯାଇଛ କେତେ ରିକ୍ସ ଜାଣିଛ କି ନାଇଁ ଏଠି ଦେଖ ଦେଖ ଏଠି କଣ ହେଲେ ଆଉ ରିଟର୍ନ ଯାଇପାରିବନି ଏଠୁ 5 କିଲୋମିଟର ପାଣି କ୍ରସ୍ କରିବାକୁ ପଡିବ ଏପଟୁ ମାରିଲୁ ଏପଟୁ ମାରେ କିଛି ନାହିଁ ଦେଖିଲ ଟୋଟାଲ ଯାଇ ହବନି ଆଉ ଯାଇ ହବନି ପଡିଆ ଏଠି କଣ ହେଇଗଲେ ଆଉ ରିଟର୍ନ 5 କିଲୋମିଟର ଦୂର ହସ୍ପିଟାଲ ହଉ ଇଏ ହଉ 7 କିଲୋମିଟର ଦୂର ପାଣି ମତେ ଆଗେ ଦେଖ ମତେ ଦେଖୁନି ବଡ ତା ଅବସ୍ଥା ଭାଇ କଣ ହେଲେ ଯେ ଦିନରେ ଲାଇଟ୍ ଦରକାର ହଉଛି କୋଉଳିଆ ମାନେ ଗାଈ ଦେଖିପାରୁଥିବେ ମାନେ ଭିତରେ କୋଉ ଭଳିଆ ମାନେ ଖାଲ ସେ ଟୋଟାଲ ପୁରା ତଳ ପଟୁ ପୁରା ମାନେ ମାଟି ମାଡ଼ି ଯାଇଛି ତା ଉପରେ ଦି ମହଲା ଉପରେ ମାଟି ମାଡ଼ିଛି ଆଉ ଏଇ ଅବସ୍ଥାରେ ଆମେ ରାତିରେ ପୁଣି ଏଠିକି ଆସିବାକୁ ଚେଷ୍ଟା କରୁଛୁ କଣ ହବ ଆପଣ ମାନେ ଭାବନ୍ତୁ ଦିନକୁ ଯୋଉଭଳି ଭୟଙ୍କର ଦେଖା ହଉଛି ରାତିରେ ଆସି ହବନି ସାଉଣ୍ଡ ମାନେ ଗାଈ ରାତିରେ ତ ଭୂତଙ୍କୁ ଭୟ ଦିନରେ ଗାଈ ଜୀବଜନ୍ତୁଙ୍କୁ ଭୟ ମାନେ ଆମେ ବିଶ୍ୱାସ କରୁନଥିଲୁ ଝିଙ୍କ ବି ଏଠି ଅଛନ୍ତି ବୋଲି ଆମେ ବିଶ୍ୱାସ କରୁନଥିଲୁ ଝିଙ୍କ ଏଠି ବାହାରିଲେ ଆପଣ ଭିଡ଼ିଓରେ ଦେଖୁଥିବେ ଝିଙ୍କ ବାହାରିଲେ ତ ସେଥିପାଇଁ ପଳେଇବୁ ଆଉ ରାତିରେ ଆସିବା ପାଇଁ ଚେଷ୍ଟା କରିବୁ ପ୍ଲିଜ୍ ରାତିରେ ନିଶ୍ଚୟ ଆସିବୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖନ୍ତୁ ରାତିରେ ନିଶ୍ଚୟ ଆସିବୁ ଜାଗାକୁ ନା ଆପଣଙ୍କ ଭଲ ପାଇବା ଅଛି ନିଶ୍ଚୟ ଆମେ ଜାଗାକୁ ଆସିବୁ ଆଉ ଭିଡ଼ିଓ କଭର କରିବୁ ଜାଗାଟା ଦେଖିବା ପ୍ରକୃତରେ ଆଉ ଗାଈ ସବୁଠୁ ବଡ଼ କଥା ଏଠୁ ମଣିଷକୁ ମାରିକି ପୋତିଛନ୍ତି ହଁ ପାଠ ଏଠି ମଣିଷକୁ ମାରିକି ପୋତିଛନ୍ତି ପୁରା ବୁଲୁ ଏଠି ମଣିଷକୁ ମାରିକି ପୋତିଛନ୍ତି କେତେ କେତେ ଜଣଙ୍କୁ ଯାହେଲେ ମାରିକି ଯାହାହେଲେ 10 7 8 ଜଣ ଅନୁମାନଟା 7 8 ଜଣ 10 ଆଠ ଜଣ 10 ଜଣଙ୍କୁ ଯାହାହେଲେ ପୁଣି ପୁରା ଏବେ ମାରିକି କାଳର ପୋତିଛନ୍ତି ମାନେ ଏଠି ପୂର୍ବ ଏ ଜାଗା କାଳର ଉପରେ ମାନେ ଯେହେତୁ ପୂର୍ବ କାଳର ଏଇ କେତେ ଜଣ ପ୍ରତିଶତ ତା ହିସାବ ନାହିଁ ଯିବାରେ ରାତିକି ଆସିବା ଜାଗା ଉପରକୁ ତ ଗାଇজ ବର୍ତ୍ତମାନ ଯାଉଛି ହେରି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଦେବେ ଆଉ ଯଦି କିଛି ଭୁଲ ଥିବ କି ଯଦି ଆମେ କିଛି ଭୁଲ କରୁଥିବୁ ଆଗକୁ ବଢ଼ିବା ପାଇଁ ନିଶ୍ଚୟ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ତ ରହିଲି ଜୟ ଜଗନ୍ନାଥ।